ତାପରେ ଦୁଇ ବର୍ଷ ହେଇକି ସପ୍ତାହଟେ ପାଣି ଚାଲୁଛି କି ନା ବୋଲି ସପ୍ତାହଟେ ପରେ ଆମର ପାଣି ବନ୍ଦ ହେଇଗଲା। ସପ୍ତାହଟେ ହେଲା ଭିତରେ ପାଣି ଆଉ ଟୋଟାଲ ଆସିଲାନି, ଆଜିକୁ ଦୁଇ ବର୍ଷ ହେଲାଣି। ଏଇ ବିଷୟରେ ବାରମ୍ବାର ଅଭିଯୋଗ କରାହେଇଛି କିନ୍ତୁ ପାଣି ଟୋଟାଲ ଛାଡ଼ୁନାହାନ୍ତି। ଆଉ ଆମ ଗାଁରେ 600 ପରିବାର ଏଠି ରହୁଛି ସାର୍। କ'ଣ କହିବ ସରକାରକୁ, କ'ଣ କହିବ ସାର୍? ଆମେ କମ୍ପ୍ଲେନ୍ ଦେଉଛୁ ଯେ ପାଣି ଟୋଟାଲ ପାଉନାହିଁ। ଆମ ଗାଁରେ ସମିତି ସଭ୍ୟ ସରପଞ୍ଚ ଥାଇକି ଆମେ କମ୍ପ୍ଲେନ୍ ଦେଉଛୁ, ସେମାନେ ବି ଯାଇକି କମ୍ପ୍ଲେନ୍ କରୁଛନ୍ତି କି ନାହିଁ ସେଇଟା ଆମେ ଜାଣିନୁ। ଆମେ ଟୋଟାଲ ପାଣି ପାଉନାହିଁ ଆଜ୍ଞା, ଦୁଇ ବର୍ଷ ହେଲାଣି ପାଣି ଜମା ଦେଉନାହାନ୍ତି। ଆହୁରି ନଳା ପକାଇଛନ୍ତି ଆଉ ଟ୍ରାଏ କରିବା ପାଇଁ, ମାତ୍ର ସପ୍ତାହଟେ ପାଣି ଛାଡ଼ିଲେ ସେଠୁ ଆଉ ପାଣି ଜମା ଆସୁନାହିଁ। ଆଉ ସରପଞ୍ଚ ସମିତି ସଭ୍ୟ ଅଛନ୍ତି ସାର୍, ସେମାନଙ୍କୁ କହିଲେ ବି ଆମର କଥା କିଏ ଶୁଣୁନାହାନ୍ତି। ହେଲେ ସେମାନେ ବୁଝୁଛନ୍ତି ନା ନାହିଁ, ସରକାରଙ୍କୁ ଜଣାଉଛନ୍ତି ନା ନାହିଁ, ଆମେ ଜାଣିପାରୁନୁ। କେତେ ହେଲାଣି ପାଣି? ହେଲାଣି ଆଜ୍ଞା, ଦୁଇ ବର୍ଷ ହେଲାଣି ପାଣି ଜମା ଟୋଟାଲି ଆସୁନାହିଁ। କ'ଣ କହିବ ଆଜ୍ଞା? ସରପଞ୍ଚଙ୍କୁ ସମିତି ସଭ୍ୟଙ୍କୁ ଆମେ ଆହୁରି ଯଦି ଆମର ସୁବିଧା ଯଦି ଦେଖିଲେ ନାହିଁ ବୋଲି ଆମେ ତାଙ୍କୁ ସୁବିଧା ଶୁଣିଲେ ନାହିଁ ବୋଲି ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଆମେ ଚେଷ୍ଟା କରିଛୁ। ପ୍ରହସନ ଚାଲିଛି ପାନୀୟ ଜଳ ଯୋଗାଣ, ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତିରେ ଗ୍ରାମବାସୀ ଅତିଷ୍ଠ। କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ ମାଳମାଳ ଯୋଜନା ପ୍ରସ୍ତୁତ କରିଛନ୍ତି ସତ, ଅନେକ ସ୍ଥାନରେ ଆଜି ବି ପାଣି ସମସ୍ୟା ଘେରରେ ଅଞ୍ଚଳବାସୀ ରହିଆସିଛନ୍ତି। ପାଇପ୍ ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯାଉଛି ସତ, କିନ୍ତୁ ନିର୍ମାଣ ହେବାର 2 ବର୍ଷ ବିତି ଯାଇଥିଲେ ମଧ୍ୟ ପାଣି ଟୋପାଏ ଟ୍ୟାପ୍ରେ ଆସୁନଥିବାରୁ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାଙ୍ଗା ଉପରସାହି ପଞ୍ଚାୟତର 5-6 2ଟି ୱାର୍ଡବାସୀ ଜଳ ସମସ୍ୟା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଳମାଲା ଉପରମାଲା 2ଟି ୱାର୍ଡରେ ଜଳ ଉପରେ ନିର୍ଭର କରନ୍ତି 5ଟି ସାହି। ତଳମାଲା ଉପରମାଲା ପଦର୍ସାହି ପାଣ୍ଡେପଡ଼ା ଏହିଭଳି ସାହିର 600ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସାହା ଭରସା ଆସୁଥିବା ପାଇପ୍ ମାଧ୍ୟମରେ ପାନୀୟ ଜଳ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସରକାର ମାଳମାଳ ଯୋଜନା ପ୍ରସ୍ତୁତ କରି ଅଞ୍ଚଳବାସୀଙ୍କ ପାଇଁ ବସୁଧା ଯୋଜନା ମାଧ୍ୟମରେ ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଇ ଦେଉଥିବା ବେଳେ ଦୀର୍ଘ 2 ବର୍ଷ ହେବ ପାନୀୟ ଜଳ ଯୋଗାଣ ସୁବିଧା କରିଥିଲେ ମଧ୍ୟ 2 ବର୍ଷ ଭିତରେ 5 ଦିନ ପାନୀୟ ଜଳ ଯୋଗାଇ ଦେବା ପରେ ବନ୍ଦ ହୋଇ ପାଇପ୍ ଫାଟିଯାଇଥିବାରୁ, ସଠିକ୍ ନିର୍ମାଣ ହୋଇନଥିବା ଯୋଗୁଁ ପାଇପ୍ ଫାଟିଯାଇଥିବାରୁ 2ଟି ୱାର୍ଡବାସୀ ପାନୀୟ ଜଳ ପାଇବାରୁ ବଞ୍ଚିତ ଅଛନ୍ତି। ଟ୍ୟାପ୍ ରହିଛି, ପାଇପ୍ ରହିଛି, କିନ୍ତୁ ବହୁତ ଦିନରୁ ଜଳ ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଲତା ଦିଗାଲ, ନମିତା ଦିଗାଲ, କାଞ୍ଚନ ଦିଗାଲ, ଧୁବତି କହଁର, ପୂଜା କୁମାରୀ, ଅନ୍ତିମା କହଁର, ସ୍ଥାନୀୟ ସମିତି ସଭ୍ୟ ଦିଲୀପ କୁମାର ଦିଗାଲ। ପାଇପ୍ ଫାଟିଯିବା ପରେ ଅଞ୍ଚଳବାସୀ ମରାମତି ପାଇଁ ଦାବି କରିଥିଲେ ମଧ୍ୟ କେହି ଶୁଣିନାହାନ୍ତି ବୋଲି କହିଛନ୍ତି ଅଞ୍ଚଳର ଗ୍ରାମବାସୀ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7। ଟୋଟାଲି କହିବା ପାଇଁ ଗଲେ ମାଲା ହେଉଛି 6ଟା ସାହି, 6ଟା ସାହି ଭିତରେ 600 ବସ୍ତି ଖଣ୍ଡେ, କିନ୍ତୁ ଏତିକି ଭିତରେ ବି ଆମକୁ ଯେତିକି ଦାବି କରୁଛନ୍ତି ଆମେ ପ୍ରତ୍ୟେକ ଥର, ମୁଁ ବି PS ମେମ୍ବର ପାଙ୍ଗା ଉପର ସାହି GP ର, ପ୍ରତ୍ୟେକ PS ମିଟିଂରେ ମୁଁ ଏଇଟା ପ୍ରସ୍ତାବ ଦେଉଛି। ପ୍ରତ୍ୟେକ ମିଟିଂରେ କହୁଛନ୍ତି ନା କାଲି ପଠାଇଦେବି, ପରଦିନ ପଠାଇଦେବି, କିଛି ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ ସରକାର। ପୁଣି ଆଗାମୀ ଦିନରେ ଆମର 9-10 ତାରିଖ ଯାତ୍ରା ଗାଁରେ ଅଛି, ଆଜି ସକାଳେ ଗାଁର ସମସ୍ତ ମାଆ ବାପା ସମସ୍ତେ ମିଟିଂ ବସିକି ଆମକୁ ଡାକିକି ସରପଞ୍ଚ ସମିତି ସଭ୍ୟଙ୍କୁ ଡାକିକି କହିଲେ, ଦେଖ ଯାତ୍ରା ଭିତରେ ଯଦି ପାଣି ଆମକୁ ଦିଆ ନଯାଏ ତାହେଲେ ତମେ ପଦବୀରୁ ଉହୁରେଇ ଯାଅ, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଯିବୁ। ତେଣୁ ମୁଁ ମଧ୍ୟ ଏହି ବିଷୟ ନେଇକି ବାରମ୍ବାର ସରକାରଙ୍କୁ ଦାବି କରୁଛି, ସେମାନେ କ'ଣ ଆମର କଥା ଭାବୁଛନ୍ତି ନା କେଉଁ କଥା ଭାବିକି ସେ ଆର ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି, ତେଣୁ ଆମେ ପଦବୀରେ ଥାଇକି ମଧ୍ୟ ଲଜ୍ଜିତ। କ'ଣ କହିବେ ସରକାରଙ୍କୁ, କ'ଣ କହିବେ ବର୍ତ୍ତମାନ ସରକାରଙ୍କୁ? ମୋର କହିବା କଥା ହେଉଛି, ଏବେ ସମସ୍ତେ ଗାଁ ଗହଳି ଲୋକ ସିଧାସଳଖ ଯାଇକି ସରକାର ପାଖରେ ଦାବି କରିବେନି, ସେମାନଙ୍କର ଦାବି ଆମ ପାଖକୁ ଆସୁଛି, ସେମାନଙ୍କର ଦାବି ଅନୁସାରେ ଆମେ ମଧ୍ୟ ସରକାର ପାଖରେ ଦାବି କରୁଛୁ, କିନ୍ତୁ ସେତେବେଳେ ଯେଉଁ ସରକାର ଆମ କଥା ରଖୁନାହାନ୍ତି ସେଇଟା ହିଁ ଆମକୁ ବହୁତ ଦୁଃଖ ଲାଗୁଛି। ସେମାନେ ଯଦି ଆମେ ଯେଉଁ ଅଡ଼ିଏନ୍ସ ପବ୍ଲିକ ଲୋକମାନଙ୍କର ଦାବିକୁ ନେଇକି ଆମେ ସରକାର ପାଖରେ ପହଞ୍ଚି ପାରୁଛୁ, ଦାବି କରୁଛୁ, ସେଇ ଦାବିକୁ ଯଦି ସରକାର କିଛି ଶୁଣନ୍ତେ ତାହେଲେ ଆମେ